ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହରଡ଼ ଘଣାରେ ଯୁଗଗୁରୁ ରାମଦେବ ବାବା ଏଲୋପାଥି ମେଡିସିନକୁ ନେଇ ବେପାରୁଆ ମନ୍ତବ୍ୟ ଦେବା ପରେ ଅଡ଼ୁଆରେ ପଡ଼ିଛନ୍ତି ବାବା। ଯୁଗଗୁରୁଙ୍କୁ ଘେରିଛନ୍ତି ଡାକ୍ତର। ବାବାଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଭାରତୀୟ ଚିକିତ୍ସକ ସଂଘ ବା IMA। ଏଲୋପାଥି ଔଷଧକୁ ନେଇ ଅଣବୈଜ୍ଞାନିକ ମନ୍ତବ୍ୟ ଦେବା ସହ ମେଡିକାଲ ସାଇନ୍ସ ଉପରେ ଲୋକଙ୍କ ଭରସାକୁ ଆଘାତ ପହଞ୍ଚାଇଥିବା ନେଇ ବାବାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି IMA। ଏପିଡେମିକ୍ ଡିଜିଜ୍ ଆକ୍ଟ ଜରିଆରେ ମାମଲା ରୁଜୁ କରିବା ସହ ବାବାକୁ ବାନ୍ଧିବାକୁ ଦାବି କରିଛନ୍ତି ଡାକ୍ତର। ରାମଦେବ ବାବା ଦେଇଥିବା ମନ୍ତବ୍ୟ ଶିକ୍ଷିତ ସମାଜ ପାଇଁ ବିପଦ ହୋଇଥିଲା ବେଳେ ବିଶେଷ ଭାବେ ଗରିବ ଲୋକଙ୍କ ଉପରେ କୁପ୍ରଭାବ ପକାଇଛି। ଏହାସହ ରାମଦେବଙ୍କ ବାବାଙ୍କ ଏକ ଭିଡ଼ିଓ ସେୟାର କରିବା ସହ IMA କହିଛି, ବାବା କହୁଛନ୍ତି ଏଲୋପାଥି ମେଡିସିନ୍ ଷ୍ଟୁପିଡ଼ ଏବଂ ଦେବାଳିଆ ବିଜ୍ଞାନ। ଏହାସହ ସେ ଆହୁରି କହିଛନ୍ତି, ଏଲୋପାଥି ମେଡିସିନ୍ ଖାଇବା ପରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତି ପାଇଥିବା ରେମ୍ଡେସିଭିର୍ ଓ ଫ୍ଲାବିଫ୍ଲୋ ସମେତ ଅନ୍ୟ ଔଷଧ କରୋନା ରୋଗୀଙ୍କ ଚିକିତ୍ସାରେ ବିଫଳ ହୋଇଛି ବୋଲି ରାମଦେବ ବାବା କହିଛନ୍ତି। ରାମଦେବଙ୍କର ଏହି ମନ୍ତବ୍ୟ ପରେ IMA କହିଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଯିଏକି ଖୁଦ୍ ଆଧୁନିକ ଚିକିତ୍ସା ଆଲୋପାଥିର ଡାକ୍ତର ଥିଲେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରମୁଖ ରହିଛନ୍ତି, ସେ ଏହି ଭଦ୍ରବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ କିମ୍ବା ଅଭିଯୋଗକୁ ସ୍ୱୀକାର କରନ୍ତୁ ଏବଂ ଆଧୁନିକ ଚିକିତ୍ସା ସୁବିଧାକୁ ରଦ୍ଦ କରନ୍ତୁ କିମ୍ବା ଏଭଳି ଅଣବୈଜ୍ଞାନିକ ମନ୍ତବ୍ୟରୁ ଲୋକଙ୍କୁ ବଞ୍ଚାଇବା ପାଇଁ ତାଙ୍କ ବିରୁଦ୍ଧରେ ମକଦ୍ଦମା କରନ୍ତୁ। ଏହାସହ IMA ଅଭିଯୋଗ କରିଛି, ବର୍ତ୍ତମାନ ପରିସ୍ଥିତିରେ ଫାଇଦା ଉଠାଇବା ସହ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ରାମଦେବ ବାବା ଚେଷ୍ଟା କରୁଛନ୍ତି। ସେ ଏମିତି କରି ନିଜର ମାନ୍ୟତା ବିହୀନ ଏବଂ ବେଆଇନ ଔଷଧ ବିକ୍ରି କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି ବୋଲି IMA ଅଭିଯୋଗ କରିଛି। ଯଦି ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱତଃ ମାମଲା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ଗଣତାନ୍ତ୍ରିକ ଉପାୟରେ ସତ୍ୟ ଉନ୍ମୋଚନ କରିବୁ, ଦରକାର ପଡ଼ିଲେ କୋର୍ଟ ଯିବୁ ବୋଲି ଚିକିତ୍ସକ ସଂଘ ଚେତାବନୀ ଦେଇଛନ୍ତି। ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରି ନିଜର ଫାଇଦା କରିବା ଦଣ୍ଡନୀୟ ଅପରାଧ। ଏଭଳି ଅଭିନଜ୍ଞ ମନ୍ତବ୍ୟ ସମାଜ ପାଇଁ ବିପଦ ବୋଲି ମଧ୍ୟ ଭାରତୀୟ ଚିକିତ୍ସକ ସଂଘ ପକ୍ଷରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ IMA ଏହି ମନ୍ତବ୍ୟ ଦେଇଛି। ରାମଦେବ ବାବା କହିଛନ୍ତି ଏଲୋପାଥି ଔଷଧ ପାଇଁ ମରୁଛନ୍ତି କରୋନା ରୋଗୀ, ସେଥିପାଇଁ ଗର୍ଜିଛି IMA। ଡାକ୍ତରଙ୍କ ଦାବି, ବାବାଙ୍କୁ ଶୀଘ୍ର ବନ୍ଧାଯାଉ, କାରଣ ବାବା ଯେଉଁ କରୋନା ମେଡିସିନ୍ ବାହାରିଛି ତ ସେ ତା ଉପରେ କିଛିଟା ମନ୍ତବ୍ୟ ଦେଇ ବର୍ତ୍ତମାନ ବାବା ଫସି ଯାଇଛନ୍ତି। ଏସବୁ ଉପରେ ଆପଣଙ୍କର କ'ଣ ମତ ରହିଛି? ରାମଦେବ ବାବା ଯାହା କହୁଛନ୍ତି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ଆମର ଯେଉଁ ବୈଜ୍ଞାନିକମାନେ ଯାହା କହୁଛନ୍ତି, ଯାହା ଡାକ୍ତର ସଂଘ ଯାହା କହୁଛନ୍ତି, ସେଟା ଠିକ୍ କି ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଆପଣ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।